ଆଚ୍ଛା, କହିଲେ ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହ ଟିକେ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି? ମୁଁ ଆଜି ସକାଳେ ଟିକେ ଆସିଲା ବେଳେ ଡରୁଥିଲି। ପ୍ରଦୀପ ବାବୁ ଟାଣୁଆ ଲୋକ, ସେ ନାଲି ନେଳିଆ ଗାମୁଛା ପକେଇ ବଇଛି। ସିଏ ପୁଣି କହିଲେ, "ପ୍ରସନ୍ନ ବାବୁ, ଆପଣଙ୍କ ରାଜ୍ୟର ମୁଖିଆ କହୁଛନ୍ତି ଏଇଟା ବଦମାସ ଲୋକଟା।" ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା, ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି, "ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍।" ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ। ରେଢ଼ାଖୋଲରେ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି, ମୁଁ ରେଢ଼ାଖୋଲ ଆଇବି ନା ଆଇବିନି? ମତେ ପ୍ରସନ୍ନ ଭାଇ ବି ଅନୁମତି ଦେଇଛନ୍ତି। ମୁଁ କହିଲି, "ପ୍ରସନ୍ନ ଭାଇ, ମୁଁ ଡରିକି ଅଛି। ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାରେ ଏଇଟା କୁଳାଙ୍ଗାର, ଇଏ ପଳଉ।" 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବନି। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି।